आज ताले मने कुकिंग ହେଇଛି ଆମର ବର୍ତ୍ତମାନ ଆମର ଚୁଲି ଲାଗିଗଲା। କେତେ ଲୋକ ହେବ? ନଚେଲାର କିଛି ରିଜିନ୍ ଅଛି କି? ଅଦା ପକେଇଦବା। ଏଇଟା ମୋର ସୋରିଷ ସାରେ ଆସିବ। ଅଦା ପଇଲା ଅଦା, ରସୁଣ ପଇଲା ରସୁଣ, ଯୋଡ଼େ ପ୍ରକାର ହଳଦୀ କଣ? अरे गोटे लंका गुंडा हलदी गुंडा जीरा धनिया गुंड देखा जाऊँ ଜାଣିବା ନାଳା କିଛି ନାହିଁ ତାର ଯେତେବେଳେ ଏଇ ଟେକ୍ନିକଟା ବାହାର କଲୁ ଆମେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ବିନା ପ୍ରେସର ବି ହେଇପାରୁଛି। ଆମେ ଗୋଟେ ପାଲା ଚଲେଇଥିଲୁ। खाली देखियो पोजिशन देले से बाहर आवे। खाली देखियो ହେଇଗଲା ମିଳିଲାନି 10 ଟା ସୁବିଧା ଚଳଉଛୁ। ତାପରେ चलो ଲାଗିଛି ଆଳୁ ଭାଜିକି ରଖୁଛେ। ପାଖାପାଖି ଏଇଟା ହେଇଆସିଲାଣି। ଆଉ 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଚିକେନ ହବା ଦେଖିକି ଭୋକ ବି ଲାଗିଲାଣି। तापर आउ कौन कहीदे आउ कौन लगे पागटा भल देछि। ହଁ ପାଗ ତ ଆଜି ବର୍ଷା ପାଗଟା ଅଛି। ଆଉ ବର୍ତ୍ତମାନ ଆମର ଚିକେନ ରାଜସ୍ଥାନୀ ବର୍ତ୍ତମାନ ପ୍ରାୟ ହେଇଗଲାଣି। କମ ଏଇଟା ଭଲ ଲାଗିବ। बर्तन पानी दियाला सेति के तो ମୁଁ 2 ମିନିଟରେ ଗାଧେଇ ପଡୁଛି। बर्तमान आमर चिकेन रेडी। चिकेन झाल मसाला मैंने अने दे कौन तरकारी रेडी। ତରକାରୀ ରେଡି ଖାଇଲେ ଦେଖିଲା ରେଡି କରିଦେଇଥିଲା।
ତରକାରୀ ମୋଟାମୋଟି ଭାବେ ଭଲ ହେଇଛି ଦେଖାଯାଉଛି ଯାହା ବାକି ଟେଷ୍ଟ ଆପଣମାନେ ଖାଇଲେ ଜାଣିପାରିବେ ଭାଇ। ସେଟା ଭୃଷଙ୍ଗ ପତ୍ରଟି କେତେରେ ଜାଣିଛୁ ନା? ପକାଇଲି କି ହଁ ପକାଇଲି ଭୃଷଙ୍ଗ ପତ୍ର ସେ ଯୋଉ ମାନସ କୁହନ୍ତି ମାନସ ସେଇଟା ପତ୍ର ସେଇଥିରେ ତା ଦେହରେ ତମର ବାଲେଶ୍ୱର ମାଂସଟି ହଁ ତା ଦେହରେ ଇଏ ପଡିବ। ଠିକ କଥା ଯେ ଆମର ଏଠି ଜନ୍ମ ଜିନିଷ କିଛି ନାହିଁ ତା ଦେହରେ ବୁଲେଇ ଦେଲେ ହାତ ନ କଲେ ବର୍ଷା ହଉଛି କିନ୍ତୁ ଗରମ ପ୍ରବଳ। କାହିଁକି ସେଟା ବୋଧେ ଘର ଥିତେ ଫୋନ ନା ଉଠେଇଲାନି। ବା ଦେ ବାତା ଆମକୁ ଦେ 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 ତ ସସେ ତୁ ନହେଲେ ଏପଟକୁ ଆସୁନ ଯେ ମୋର ସେପଟେ ଜାଗା ହେଇଯିବ। ମାନେ କ'ଣ ଉଠୁନି ଆଉ ଟିକେ କର ମାନେ ଭଲ କଥା ଏ କରିଦେଇ ଯାଉଛି ନହେଲେ ମୁଁ ଯାଉଛି ଏ ତୁ ଦେଖ ଖାଇବା ଫଟୋ ମତେ ଆରେ ତୁ ଲଙ୍କା ଏମିତି ପୁରା ଗୋଟେ ଚୋବେଇଥିଲୁ। ଆଦିଆ ମନେଇ ମୁଁ ଚିକେନ ଦେଖ କଣ ହେଇଛି କହ ନେ ସେ ଥାଳିଟା ନେ। ବଳିଆ ଫୋନ ଗୋଟେ ଘର ଟିକେ ଯିବ ବୋଲି କ'ଣ ବାଜିଛି ମାନେ ଲଙ୍କାଟା ଭଲ ମାର୍କେଟ ନବନି ଇଏ ଗୋଟେ ଲଙ୍କା ମାନେ ପୁରା ଗ୍ୟାସ୍ ରମେଶ ମୁଖ୍ୟ ତୁ ଟିକେ କ'ଣ କହିଦେ ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ ତ